ପିଲାମାନେ ଶୁଭ ଅପରାହ୍ନ ଆଜିର ଏହି ଭର୍ଚୁଆଲ କ୍ଲାସକୁ ମୁଁ ସୁକାନ୍ତ ପଟେଲ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ରତନପୁର ହେମଗିର ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କ୍ଲାସରେ ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ପିଲାମାନେ ଆମ ଦେଶ ଭାରତବର୍ଷ ଏକ ପୁଣ୍ୟ ଦେଶ ପବିତ୍ର ଦେଶ ଆମେ ବିଶ୍ୱାସ କରୁ सत्य उपरे आमे विश्वास करू अहिंसा उपरे आमे विश्वास करू आध्यात्मिकता उपरे आमे विश्वास करू ईश्वरीय सत्ता उपरे। तेणु भारतवर्षर प्रत्येक लोक अंततः जीवन रे थरे पुण्य पाई तीर्थ जाई थाए। आमे आमर पूर्वपुरुषंकर जदि अस्थि नौ आमे नौ कोठि की गंगा नदी रे भसाइबा पाई ता हो आमे आज आलोचना करिबा से परिवहन विषय रे टिके मन पके देबे चाहे। आमे पिला मेटे फेरि जिबा 100-150 वर्ष आगकु आमर पूर्व पुरुष को भलिया भाबरे गंगा जाउथिले पिला माने उड़ाजहाज जाउथिले ना बसरे जाउथिले ना ट्रेन रे ना कार रे ना तो जाउथिले कहां सहाय्य रे पिला माने चाली चाली मने करो भाव पिला माने एते दूरता चाली चाली से मानकु मासो मासो समय लागुथला फेरिबा पई इमिति भी समय आसीछि घरु बाहरि छंती किंतु घर को फेरी नहांती। तो पिला माने जेते बेले आज आमे जाउछे ओटी की गंगा स्थान दूर स्थान को पिला मानो आम को दुई दिन तीन दिन रे आमे तीर्थ कार्य समाप्त करी आमे फेरी आसुची कौन पाई एई गमना गमन एवं परिवहन पाई आमो पाखरे सब साधन अछि रास्ता घाट सब ठीक अछि आमे सुंदर जाई पारुचे आसी पारुचे। त पिला माने आज आसो एई गमना गमन और परिवहन विषय रे आउ किछि जानिबा। पिला माने आमे तो जानिगले जे आमे को भलिया भाव रे आगे थिले एबे अछु आग स्थिति कोन थिला एबर स्थिति कोन अछि आमे किछिटा जानिगले आस परिवहन कोन परिवहन पथ कोन से विषय आज आज आलोचना करिबा। विभिन्न सामग्री किंबा यात्री मानकु गोटिए स्थान रु अन्य स्थान को नेबा आनिबा प्रक्रिया को परिवहन कुहा जाए। परिवहन रे किए जीव लोक माने जीवे सामग्री पठे परिबा गोटे स्थान रु अन्य स्थान को ये जो कार्य हुए यही कार्य कहा जाए पिला माने परिवहन जहाँ द्वारा परिवहन कार्य करा जाए ताकु जान बा वाहन कहा जाए। धरा जाओ पिला माने आमे गोटे स्थान रु अन्य स्थान को बाजार को गला किसी सामग्री नहीं कि गला कौन नेला ना साइकिल नेला तो साइकिल होई जीव आमर जान बाहन जान बाहन विभिन्न प्रकार पथ मध्य परिवहन प्रक्रिया साधन करी थाए। तो जान बाहन पथ जे खाली माटी रे जीव ताहा नुहे कई पानी उपरे भी जीव कि आकाश मार्ग मध्य जीव तो तांकर पथ अलगा अलगा ये गुड़ी को परिवहन पथ कहा जाए अर्थात जो पथ जो बाट दे परिवहन कार्य करा जाए ताकु कहा जाए परिवहन पथ। पिला परिवहन पथ केते प्रकार रो स्थल पथ जल पथ आकाश पथ स्थल पथ जल पथ आकाश पथ मध्य परिवहन हुए जल पथ मध्य परिवहन हुए स्थल पथ मध्य परिवहन हुए। देख पिला माने चित्र अछि देख पिला माने साइकिल रो चित्र रिक्सा रो चित्र देखि पारु छ पिला माने साइकिल कोथरे जीवो स्थल पथ जल पथ आकाश पथ पिला माने एटे उत्तर देबो पिला माने उत्तर देबो साइकिल को पथ दे जीवो स्थल पथ जल पथ आकाश पथ आमे कहिबा स्थल पथ रे रिक्सा कोथरे जीवो पांडरे जीवो कि ना आकाश डुडड जीवो कि ना कौन जीव
ପିଲାମାନେ ଡଙ୍ଗା ଡଙ୍ଗା କୋଉ ପଥ ଦେଇ ଯାଉଛି କିଏ କହିବ ଡଙ୍ଗା କୋଉ ପଥ ଦେଇ ଯାଉଛି ରତନପୁର ସ୍ଥଳପଥ ଜଳପଥ ନା ଆକାଶ ପଥ କୁହ କୋଉ ପଥ ଦେଇ ଡଙ୍ଗା ଯାଇଛି ଯାଉଛି ଜଳପଥ ଭେରି ଗୁଡ୍ ଜଳପଥ ଜଳପଥ ଦେଇ ଡଙ୍ଗା ଯାଉଛି ଜଳପଥ ଆସିଗଲା ପିଲାମାନେ ତାହାର ଚିତ୍ର ଦେଖିଛ ହାତ ଦେଖ ଯିଏ ଦେଖିଛ ହାତ ଦେଖ ଯିଏ ଦେଖିଛ ହାତ ଦେଖ ଭେରି ଗୁଡ୍ ଏହା ହଉଛି ହେଲିକପ୍ଟର ଚିତ୍ର ଭେରି ଗୁଡ୍ କୋଉ ପଥ ଦେଇଯିବ ଆକାଶପଥ ଆକାଶପଥ ଭେରି ଗୁଡ୍ ପିଲାମାନେ ଟେମ୍ପୁ ଅଟୋ ରିକ୍ସା ଦେଖିଛ କୋଉଥିରେ ଯିବ ସ୍ଥଳପଥ ପିଲାମାନେ ଦେଖିଛ ୟାକୁ ତମେ ଦେଖିଛ ଏ ହେଲା ଶଗଡ଼ ଗାଡି ପିଲାମାନେ ଆଜିକାଲି ବହୁତ କମ ଦେଖାଯାଉଛି ଆମ ସମୟରେ ବହୁତ ଥିଲା ଏବେ ବହୁତ କମ ତ ପିଲାମାନେ କୋଉ ପଥ ଦେଇଯିବ ବାଣୀ ଉପରେ ଯିବ କି ନା ସ୍ଥଳପଥ ଦେଇ ଯିବ ପିଲାମାନେ ଏରୋପ୍ଲେନ ବସିବାକୁ ଇଚ୍ଛା ହଉଛି ନା ଆକାଶପଥ ଭେରି ଗୁଡ୍ ପିଲାମାନେ ବସ୍ ସ୍ଥଳପଥ ସ୍ଥଳପଥ ପିଲାମାନେ ଦେଖ ତାହାର ଚିତ୍ର କିଏ କହିବ ଜଳପଥ ତାହାର ଚିତ୍ର ତାହାର ଚିତ୍ର ଜାହାଜ ଯିବ ଜଳପଥରେ ଭେରି ଗୁଡ୍ ପିଲାମାନେ ଟ୍ରକ୍ ଯିବ ସ୍ଥଳପଥରେ ସ୍ଥଳପଥ ତା ଚିତ୍ର ଟ୍ରେନ ସ୍ଥଳପଥ ଭେରି ଗୁଡ୍ ପିଲାମାନେ ଏହା ତା ଚିତ୍ର କିଏ ଦେଇପାରିବ ଜଳପଥ ଜଳପଥ ପିଲାମାନେ ଏ ହଉଛି ବୁଡା ଜାହାଜ ଏ ପାଣି ଭିତରେ ଯାଉଥିବ ବାହାରୁ ଦେଖାଯିବ ନାହିଁ ପାଣି ଭିତରେ ଏ ଯାଉଥିବ କୋଉ ପଥ ଜଳପଥ ପିଲାମାନେ ଏ ଦେଖ ସୁପର ସୋନିକ ଜେଟ୍ ବିମାନ ପିଲାମାନେ ୟାର ବେଗ ଆମର ଯୋଉ କଥା କହୁଛୁ ଶବ୍ଦର ବେଗ ଠୁ ବେଶୀ ୟାର ବେଗ ଅତି ବେଶୀ କୋଉଥିରେ ଯିବ ଆକାଶ ପଥରେ ଇଏ ଯିବ ତାର ସ୍ଥଳପଥ ଭେରି ଗୁଡ୍ ପିଲାମାନେ ଘୋଡ଼ାଗାଡ଼ି ସ୍ଥଳପଥ ଭେରି ଗୁଡ୍ ପିଲାମାନେ ଷ୍ଟିମ୍ବର ଜଳପଥ ଟ୍ରାକ୍ଟର ତମେ ସମସ୍ତେ ଦେଖିଛ ସ୍ଥଳପଥ ସ୍ଥଳପଥ ପିଲାମାନେ ଏହା କାହାର କିଏ କହିପାରିବ ହଁ ପିଲାମାନେ ଏହା ତମେ ସ୍ଥଳପଥ କହିବା କାରଣ ଏହା କୋଉ ଉପରେ ଯାଏ ବରଫ ଉପରେ ଯାଏ ପିଲାମାନେ ସ୍ଲେଜ୍ ଗାଡି ଯୋଉଠି ବରଫ ପଡିଥିବ ତା ଉପରେ ସ୍ଲେଜ୍ ଗାଡି ଯାଏ ପିଲାମାନେ ଏହାର ଚକ ଅଛି କି ଚକ ନାହିଁ କିଏ ଟାଣିବେ ବଲଗା ହରଣ ଟାଣିବ ନଇଲେ କୁକୁର ଟାଣିବ ତ ପିଲାମାନେ ମନରେ ପ୍ରଶ୍ନ ଆସୁଥିବ କଣ ପାଇଁ ଏହାର ଚକ ନାହିଁ କଣ ପାଇଁ ଏହାର ଚକ ନାହିଁ କିଏ କହିବ କି କଣ ପାଇଁ ଏହାର ଚକ ନାହିଁ କିଏ କହିବ ସ୍ଲେଜ୍ ଗାଡିର ଚକ ଥାଏ ନାହିଁ କଣ ପାଇଁ ଥାଏ ନାହିଁ ପିଲାମାନେ ତୁମେ ଦେଖିଥିବ ଯଦି ବରଫ ଉପରେ ହାତ ବୁଲେଇବ ତମ ହାତ ଶୀଘ୍ର ଖସଡ଼ି ଯିବ ତ ତା ପାଇଁ ସ୍ଲେଜ୍ ଗାଡିର ଚକ ଥାଏ ନାହିଁ ତାକୁ କୁକୁରମାନେ ଟାଣନ୍ତି କୋଉ ପଥ ସ୍ଥଳପଥ ପିଲାମାନେ ଭେରି ଗୁଡ୍ ଟିକେ ଯିବା ଅନ୍ୟ ଆଡ଼କୁ ତ ପିଲାମାନେ ଏବେ ସିନା ତମେ ଦେଖିଦେଲ ବସ୍ ଟ୍ରକ୍ ଉଡ଼ାଜାହାଜ ସବୁ ଦେଖିଦେଲ ଆଗେ ଲୋକମାନେ କୋଉଥିରେ ପରିବହନ କାର୍ଯ୍ୟ କରୁଥିଲେ ସେତେବେଳେ ବସ୍ ଟ୍ରକ୍ ଉଡ଼ାଜାହାଜ ସବୁ ନଥିଲା ଲୋକମାନେ କୋଉଥିରେ ପରିବହନ କାର୍ଯ୍ୟ କରୁଥିଲେ କାହା ସାହାଯ୍ୟରେ କରୁଥିଲେ
ପିଲାମାନେ ବଳଦ ଘୋଡ଼ା ପିଲାମାନେ ଦେଖିଥିବ ତମେ ସମସ୍ତେ ମହାଭାରତ ଦେଖିଥିବ ଯୁଦ୍ଧ ହଉଥିଲା କିଏ ଥିଲେ ସେ ଯୁଦ୍ଧରେ ଏଇ ଘୋଡ଼ା ମାନେ ଥିଲେ ନା ହାତୀ ମାନେ ମଧ୍ୟ ଥିଲେ ସେହି ସମୟରେ ହାତୀ ଘୋଡ଼ା ଦ୍ୱାରା ପରିବହନ କାର୍ଯ୍ୟ ହଉଥିଲା କିଛି ଅତୀତରେ ପିଲାମାନେ ଦେଖ ହାତୀ ପିଲାମାନେ ହାତୀ ଦ୍ୱାରା ପରିବହନ କାର୍ଯ୍ୟ କରାଯାଏ ନା ପିଲାମାନେ ହାତୀ ଭାର ବୋହି ଯାଏ କି ନାହିଁ ହାତୀ ଭାର ବୋହି ଯାଏ ତ ପିଲାମାନେ ଏବେ ବି ଏପରି ଦେଶ ଅଛି ଯୋଉଠି ଏବେ ମଧ୍ୟ ହାତୀକୁ ପରିବହନ କାର୍ଯ୍ୟରେ ବ୍ୟବହାର କରାଯାଏ ଥାଇଲାଣ୍ଡ ଗୋଟେ ଦେଶ ଯେ ଏବେ ମଧ୍ୟ ସେଠାରେ ହାତୀକୁ ପରିବହନ କାର୍ଯ୍ୟ ବ୍ୟବହାର କରାଯାଉଛି କାରଣ ତା ଭଳିଆ ସେଠି ପରିବେଶ ନିଶ୍ଚୟ ଥିବ ପାହାଡ଼ ପର୍ବତ ଥିବ ରାସ୍ତା ସମ୍ଭବ ହେଇପାରୁନଥିବ ଲୋକେ ୟାକୁ ନେଇକିରି ପରିବହନ କାର୍ଯ୍ୟ ନିଶ୍ଚୟ କରୁଥିବେ ଏବେ ମଧ୍ୟ ଥାଇଲାଣ୍ଡର ଲୋକେ ପରିବହନ କାର୍ଯ୍ୟରେ ହାତୀ ବ୍ୟବହାର କରନ୍ତି ପିଲାମାନେ ଓଟ ଦେଖିଛ ସମସ୍ତେ ଓଟ ଦେଖିଥିବ ପିଲାମାନେ ଓଟକୁ ମରୁଭୂମିର ଜାହାଜ କୁହାଯାଏ ପିଲାମାନେ ଆମେ ଏଠିକି ଆସିବା ବିଜ୍ଞାନ ଆଡ଼କୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ କଣ ପାଇଁ କିଏ କହିବ ଦେଖ ପିଲାମାନେ ଓଟର ଯୋଉ ପାଦ ଅଛି ଏଇ ପାଦଟା ପିଲାମାନେ ଗୋଟାଳିଆ ଆମର ଗାଈ ମେଣ୍ଢା ଛେଳିଙ୍କର ଦେଖିଥିବ ତାଙ୍କର ପାଦ କିପରି ତାକୁ ଦି ଫାଳ ହୋଇଥାଏ ଛୋଟ ଛୋଟ ଥାଏ ଯାହାଫଳରେ ଯଦି ସେ ଯଦି ବାଲିରେ ଯିବ ତା ଗୋଡ ଭିତରେ ପଶି ଯିବ ଯେହେତୁ ଓଟର ପାଦ ଗୋଟାଳିଆ ହେଇଥିବାରୁ ଏହା ସହଜରେ ବାଲିରେ ପଶେ ନାହିଁ ଦ୍ୱିତୀୟତଃ ଦେଖ ତା ଗୋଡ କେତେ ଲମ୍ବା ଲମ୍ବା ନାଇକିନି ପିଲାମାନେ ତମେ ଜାଣିଛ ଓଟ 15 ଦିନ ପର୍ଯ୍ୟନ୍ତ ବିନା ପାଣିରେ ବଞ୍ଚି ରହେ ଆମେ ପାରିବା କି ନା ଗାଈ ଗୋରୁ ପାରିବେ କି ନା କେବଳ ଓଟ ଗୋଟିଏ ଯିବ ଯିଏକି ବିନା ପାଣିରେ 15 ଦିନ ପର୍ଯ୍ୟନ୍ତ ବଞ୍ଚି ପାରେ ଯୋଉଠି ପାଣି ପାଇବ ପେଟ ଭରି ପିଇଦେବ ତା ଦିଅ ପିଲାମାନେ ସେଇ କାରଣରୁ ଓଟ ମରୁଭୂମିରେ ରହିପାରେ ପରିବହନରେ ସାହାଯ୍ୟ କରେ ସେଥିପାଇଁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ ପିଲାମାନେ ଦେଖ କିଏ ହେଲା ଗଧ ପିଲା ଦେଖିଥିବ ଯେତେବେଳେ ଆମେ ତୀର୍ଥଗଡ଼କୁ ଯାଉଛୁ ସେହି ସମୟରେ ପାହାଡ଼ ଉପରେ ଯଦି ଯିବାକୁ ହବ ଆମର କାର ଯିବ ନାହିଁ ମୋଟରସାଇକେଲ ଯିବ ନାହିଁ କୋଉଥିରେ ଯିବେ ସାଧାରଣତଃ ଯୋଉମାନେ ବୁଢା ଲୋକ ସେମାନେ ୟାର ପିଠିରେ ବସିକି ତମ ତୀର୍ଥସ୍ଥାନକୁ ଯିବେ ହେଲା ପିଲାମାନେ ଖଚର କିଏ ହେଲା ଖଚର କିଏ ଘୋଡ଼ା ଏବଂ ଗଧର ମିଶ୍ରିତ ଘୋଡ଼ା ଏବଂ ଗଧର ମିଶ୍ରିତ ଖଚର ହିମାଳୟ ପାର୍ବତ୍ୟାଞ୍ଚଳରେ ଖଚରକୁ ଭାରବାହୀ ପଶୁ ରୂପେ ବ୍ୟବହାର କରାଯାଏ କୋଉଠି ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଖଚରକୁ କୋଉ ଭଳିଆ ଭାବେ ବ୍ୟବହାର କରାଯାଏ ଭାରବାହୀ ଏ ଭାର ଧର ପିଲାମାନେ ତା ପିଠରେ ଭାର ଅଛି ପିଲାମାନେ ତିବ୍ବତ ଅଞ୍ଚଳରେ ଚମରି ଗାଈକୁ ଭାରବାହୀ ପଶୁ ବ୍ୟବହାର କରାଯାଏ ଯୋଉଠି ବରଫ ବହୁତ ଜୋରରେ ପଡୁଛି ପାର୍ବତ୍ୟ ଅଞ୍ଚଳ ସେଇଠି ଚମରି ଗାଈ ରହିପାରିବ କଣ ପାଇଁ ରହିପାରିବ ଦେଖ ତା ଲୋମ ଦେଖ ପିଲାମାନେ କେତେ ଲମ୍ବା ଲମ୍ବା ଲୋମ ପଛକୁ ଦେଖ ପାହାଡ ଅଛି ବରଫ ଜମା ହେଇଛି ମାନେ ବହୁତ ଥଣ୍ଡା ଥଣ୍ଡା ଅଞ୍ଚଳରେ ରହିପାରେ ତାର ଲୋମ ଯୋଗୁଁ ତ କୋଉଠି ବେଶୀ ଦେଖାଯାଆନ୍ତି ତିବ୍ବତ ଅଞ୍ଚଳରେ ଚମରି ଗାଈକୁ ଭାରବାହୀ ପଶୁ ରୂପେ ବ୍ୟବହାର କରାଯାଏ ପିଲାମାନେ ଆମେ ଜାଣିଛେ ଦେଖ ଏ ହେଲା ଗୋଟେ ଲାମାର ଦୃଶ୍ୟ ଲାମାର ଚିତ୍ର ଦକ୍ଷିଣ ଆମେରିକାର ଏ ଦେଖାଯାଏ କୋଉଠି ଦକ୍ଷିଣ ଆମେରିକାରେ ଆଣ୍ଡିଜ୍ ପର୍ବତମାଳା ଅଛି ସେଇ ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପାର୍ବତ୍ୟାଞ୍ଚଳରେ ଲାମାକୁ ଭାରବାହୀ ପଶୁ ରୂପେ ବ୍ୟବହାର କରାଯାଏ ଦେଖ ପିଲାମାନେ ଟିକେ ଆଗରୁ କହୁଥିଲି ସ୍ଲେଜ୍ ଗାଡ଼ି କଥା କିଏ ଟାଣୁଛି କୁକୁର ଟାଣୁଛନ୍ତି କିଏ ଟାଣୁଛି ବଲଗା ହରଣ ଟାଣୁଛି ତ କୋଉଠି ଯୋଉଠି ବରଫ ପଡିଥିବ ବରଫ ଆଚ୍ଛାଦିତ ହୋଇଥିବ ଗ୍ରୀନଲାଣ୍ଡ ଏବଂ ତୁନ୍ଦ୍ରାଞ୍ଚଳରେ ବଲଗା ହରିଣ ଓ କୁକୁର ମାନଙ୍କ ଦ୍ୱାରା
ସ୍ଲେଜ୍ ଗାଡ଼ିକୁ ଟାଣି ପରିବହନ କାର୍ଯ୍ୟ କରାଯାଏ। ଏଥିରେ ଚକ ଥାଏ ନାହିଁ, ଯଦି ଚକ ଥିବ ପିଲାମାନେ ଏ ଖସଡ଼ି ଯିବ, ଠିକ ବାଟରେ ଯିବ ନାହିଁ। ୟାକୁ କିଏ ଟାଣିବେ? ହରିଣ କିମ୍ବା କୁକୁର ମାନେ ହିଁ ୟାକୁ ଟାଣିବେ। ପିଲାମାନେ ଆମେ ପଢୁଥିଲେ ପରିବହନ କଥା, କୋଉ ପରିବହନ କଥା? ସ୍ଥଳ ପରିବହନ, ଜଳ ପରିବହନ, ଆକାଶ ପରିବହନ। ଏବେ ଆସୁ ଆମେ ପଢିବା ସ୍ଥଳ ପରିବହନ ବିଷୟରେ। କେବଳ ଆଜି ପଢିବା ଆମେ ସ୍ଥଳ ପରିବହନ, ଜଳ ପରିବହନ ପଢିବାନି, ଆକାଶ ପରିବହନ ପଢିବାନି, ଆଜି ପଢିବା ସ୍ଥଳ ପରିବହନ। ତ ପିଲାମାନେ ସ୍ଥଳରେ କଣ କଣ? ସଡ଼କ ପରିବହନ ଥାଏ ଏବଂ ରେଳ ପରିବହନ ଥାଏ। କାର, ଟ୍ରକ, ବସ୍, ଜାହାଜ କୋଉଥିରେ ଯିବେ? ସଡ଼କରେ ଯିବେ। ରେଳ ପରିବହନରେ କିଏ ଯିବ? ରେଳଗାଡ଼ି ତା ଉପରେ ଦେଇ ଯିବ। ତେଣୁ ସ୍ଥଳ ପରିବହନ ଦୁଇ ପ୍ରକାରର, ଗୋଟେ ହେଲା ସଡ଼କ ପରିବହନ ଏବଂ ରେଳ ପରିବହନ। ପିଲାମାନେ ସଡ଼କ ପରିବହନ, ସଡ଼କ ପଥ ଦେଶର ପ୍ରତ୍ୟେକ ଗ୍ରାମ ଓ ସହର ଜନବସତି ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କୁ ସଂଯୋଗ କରିଥାଏ। ପିଲାମାନେ ଏପରି ଗାଁ ନାହିଁ ଭାରତରେ ଯୋଉଠି ରାସ୍ତା ନାହିଁ, ଯୋଉ ଗାଁକୁ ରାସ୍ତା ନାହିଁ। ତେଣୁ ଆମ ଦେଶର, ଆମ ଦେଶ କାହିଁକି, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ଗ୍ରାମ କିମ୍ବା ସହର ଜନବସତିମାନଙ୍କୁ କାହା ଦ୍ୱାରା ସଂଯୋଗ କରାଯାଏ? ସଡ଼କ ଦ୍ୱାରା ସଂଯୋଗ କରାଯାଏ। ତ ପିଲାମାନେ ତାର ଭୂମିକା କ'ଣ? ଏହାଦ୍ୱାରା ଅଳ୍ପ ତଥା ମଧ୍ୟମ ଦୂରତା ମଧ୍ୟରେ ଯାତ୍ରୀ ତଥା ମାଲ ପରିବହନ କାର୍ଯ୍ୟ ସମ୍ପାଦିତ ହୁଏ। ତ ସଡ଼କ ପରିବହନରେ ଆମେ କୋଉଠିକି ଯିବା? ଅଳ୍ପ ଦୂରକୁ। ଟିକେ ଅଧିକା ଯିବା, ଦୂର ଯିବା, କୋଉଥିରେ ଯିବା? ଟ୍ରେନରେ ଯିବା। ଦେଶ ବିଦେଶ ଯିବା ଆଉ ଦୂର, କୋଉଥିରେ ଯିବା? ଆକାଶ ପରିବହନରେ ଆମେ ଯିବା। ଏହାଦ୍ୱାରା ଲୋକମାନଙ୍କର ବାସଗୃହ ସହିତ କାର୍ଯ୍ୟାଳୟ, ବଜାର, କଳକାରଖାନା, ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ ଆଦି ସମସ୍ତ ସ୍ଥାନ ସଂଯୁକ୍ତ ହୋଇଥାଏ। ତ ପିଲାମାନେ ତୁମେ ଯଦି ଟାଉନକୁ ଯିବ, ସହରକୁ ଯିବ, ଗୋଟେ କାରଖାନାକୁ ଯିବ, ନିଶ୍ଚୟ ତମେ ରାସ୍ତା ଦେଇକି ଯିବ। ଚିକିତ୍ସାଳୟ ଯିବ, ତା ପାଇଁ ନିଶ୍ଚୟ ରାସ୍ତା ଥିବ। ଶିକ୍ଷାନୁଷ୍ଠାନ ଯିବ, ବିଭିନ୍ନ କଲେଜ ଯିବ, ରାସ୍ତା ଦେଇକି ତମେ ଯିବ। ଅର୍ଥାତ୍ ସଡ଼କ ପଥ ଦ୍ୱାରା ଏ ସମସ୍ତ ସ୍ଥାନ ସଂଯୁକ୍ତ ହୋଇଥାଏ। ପିଲାମାନେ ସଡ଼କ ପଥ ଦୁଇ ପ୍ରକାରର, କେତେ ପ୍ରକାରର? ଦୁଇ ପ୍ରକାରର। ତମେ ସମସ୍ତେ ଦେଖିଥିବ ପିଲାମାନେ ଏଠି ଚିହ୍ନ ତ, ଏଇଟା ଗୋଟେ ସଡ଼କ ପଥ, ଏହା ମଧ୍ୟ ଗୋଟେ ସଡ଼କ ପଥ। କଣ ଏଥିରେ ପ୍ରଭେଦ କଣ ଅଛି? ପିଲାମାନେ ଦେଖ, ଚିତ୍ର ଦେଖ, ପ୍ରଭେଦ କଣ ଅଛି କିଏ କହିବ? ରତନପୁର, ରତନପୁର, ଏଇ ଚିତ୍ର ଏବଂ ଏଇ ଚିତ୍ର ମଧ୍ୟରେ ପ୍ରଭେଦ କଣ ଅଛି? ଭେଡ଼ାବାହାଲ, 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 ଏଇ ଚିତ୍ର ଦେଖ ପିଲାମାନେ, ଏଇ ଚିତ୍ର ଦେଖ, କଣ ପ୍ରଭେଦ ଅଛି, ତଫାତ କଣ ଅଛି? କଚ୍ଚା ସଡ଼କରେ ବର୍ଷା ଦିନେ ଯିବା ଆସିବା ପାଇଁ ଅସୁବିଧା ହୁଏ। ଭେରି ଗୁଡ୍, ଭେରି ଗୁଡ୍, ଭେରି ଗୁଡ୍, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖ ପିଲାମାନେ, ଇଏ ଗୋଟେ ରାସ୍ତା, ଏଇ ରାସ୍ତା ଖାଲି ମାଟି ଅଛି ପିଲାମାନେ, କିନ୍ତୁ ଏଇ ରାସ୍ତାରେ ଦେଖ ପିଲାମାନେ ପିଚୁ ପଡିଛି। ଯଦି ବର୍ଷା ବି ହେବ ଆମେ ଆରାମରେ ଯାଇପାରିବା, କିନ୍ତୁ ଏଇ ରାସ୍ତା କଣ ହେବ? ସନ୍ତା ସନ୍ତିଆ। ଏ ହେଲା କଚ୍ଚା ସଡ଼କ ପଥ, କଚ୍ଚା ସଡ଼କ ପଥ, ଏ ହେଲା ପକ୍କା ସଡ଼କ ପଥ। ପିଲାମାନେ ବୁଝ, ଏ ହେଲା କଚ୍ଚା ସଡ଼କ ପଥ, ଏ ହେଲା ପକ୍କା ସଡ଼କ ପଥ। ତ ପିଲାମାନେ ଆଜିର ମୁଖ୍ୟ ପାଠ, ବିଭିନ୍ନ ପ୍ରକାର ସଡ଼କ ପଥ ଆମେ ଦେଖିଲେ ଜାଣିବା, ସେ ବିଷୟରେ ସଡ଼କ ପଥ କେତେ ପ୍ରକାରର, କଚ୍ଚା ସଡ଼କ, ପକ୍କା ସଡ଼କ। ଏଇ ଯୋଉ ପକ୍କା ସଡ଼କ କଥା ଆସିଗଲେ ପିଲାମାନେ, ଏଇ ପକ୍କା ସଡ଼କ ବିଭିନ୍ନ ପ୍ରକାରର, ଯେ କୌଣସି ଗୁଡ଼ିକ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ, ଅନ୍ୟାନ୍ୟ ଗୌଡ଼ ସଡ଼କ, ଗ୍ରାମୀଣ ସଡ଼କ, ସୀମାନ୍ତ ସଡ଼କ। ପିଲାମାନେ ଆଜିର ଏଇ ମୁଖ୍ୟା, ଆଜିର ଏଇ ମୁଖ୍ୟ ପାଠର ଏହା ହେଲା ମୁଖ୍ୟ। ତ ପିଲାମାନେ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ମୁଖ୍ୟ ଜିଲ୍ଲା ସଡ଼କ, ଅନ୍ୟାନ୍ୟ ଗୌଡ଼ ସଡ଼କ, ଗ୍ରାମୀଣ ସଡ଼କ, ସୀମାନ୍ତ ସଡ଼କ। ପିଲାମାନେ ଟିକିଏ ଅଖାଡ଼ୁଆ ଲାଗୁଥିବ, ଆସ ଆମେ ତାକୁ ଆଜି ଭଲ ଭାବରେ ଜାଣିବା। ପିଲାମାନେ ୟାର
जो अर्थ अछि जदि बुझि जीवो तमे ताको अक्लेशरी कहि देई पारिबो देखल जातीय राजपथ देख पिला मने ये हला हमर भारतर मानचित्र तार मानचित्र भारतर मानचित्र पिला मने जते बेले जातीय कथा आसुछि के प्रश्न करे तो जातीय संगीत कोन तमे कोन कहिबो जन गण मन अधिनायक निश्चय कहिबो एही संगीत खाली उड़ीसा रे हुए गान करा जाए ना सारा देश रे गान करा जाए सारा जाति जाति किए हम भारत वर्ष ना हम जाति जातीय सड़क कौन जेउ सड़क जेउ अच्छा हम भारत रे पिला जो राज्य अछि प्रत्येक राज्य रो राजधानी अछि उड़ीसा रो भुवनेश्वर प्रत्येक राज्य रो राजधानी अछि तई जातीय राजपथ कहाँ को टच करिबो कहाँ को छुइबो जातीय राजपथ गुड़ी को विभिन्न राज्यर राजधानी भारत रे जेते गुटी राज्य अछंती सबु राज्यर राजधानी को छुइबो ताहा सहित कहाँ को छुइबो बंदर भारत रे जेते गुटी बंदर अछि कारण बंदर परिवहन कार्यर मुख्य एक अंग परिवहन कार्यर मुख्य अंग हैला बंदर तनु सेही बंदर को मध्य जातीय राजपथ छुई थाए आ कहाँ के आम देशर मुख्य शहर गुड़िक जोटा राजधानी नुहे कि बड़ बड़ शहर से मान को जो रास्ता छुई आमर जातीय राजपथ ताकू समस्त राज्यर राजधानी बंदर एवं मुख्य शहर मान को जो रास्ता छुई जो जो रास्ता ताम जाइ जातीय राजपथ पिला मने मन रखिब भारतर समुदाय राजपथ संख्या 549 जातीय राजपथ नेशनल हाईवे एनएच अछि पिला मने सब लंबा की होइथिब जे एठर आरंभ करी उत्तर रे काठमांडू आरंभ करी दक्षिण रे कन्याकुमारी पर्यंत जो रास्ता जाइछि तेला सबुठु दीर्घतम राजपथ दीर्घतम जातीय राजधानी जातीय राजपथ 44 एनएच 44 नेशनल हाईवे 44 जहाँ उत्तर रे जम्मू काश्मीर ठारू दक्षिण रे कन्याकुमारी पर्यंत चलीछि जहार दीर्घ पिला मैंने 4112 किलोमीटर तहार लंबा 4112 किलोमीटर एला जातीय राजपथ जात पिला मैंने मन रख जातीय राजपथ रे समस्त राज्य राजधानी को छुईब बंदर को छुईब ता सहित देशर बड़ बड़ शहर मान को जो रास्ता छुईब से हमर जातीय राजपथ आस पिला मैंने निकट अतीत रे स्वर्ण चतुर्भुज विषय आलोचना करवा निकट अतीत रे स्वर्ण चतुर्भुज योजना माध्यम रे भारतर चारि बृहत नगरी दिल्ली मुंबई चेन्नई और कोलकाता को संजोग करी जातीय राजपथर संप्रसारण करा जाइछि जो जो बड़ शहर जो जो जातीय राजपथ दिल्ली मुंबई चेन्नई और कोलकाता को छुईछि तेला हमर कौन स्वर्ण चतुर्भुज योजना रो अंतर्भुक्त पिला मैंने आम तो देखीदे जातीय राजपथ कथा एवं आस राज्य राजपथ राज्य भितर कथा आम राज्य ओडिशा भितर कथा विचार करवा आम राज्य राजपथ गुड़िक राज्यर राजधानी जदि विचार करवा आम ओडिशा कथा राजधानी किए भुवनेश्वर से ही भुवनेश्वर को छुईब विभिन्न जिलार सदर महकुमा जिला अनेक जिला को नहीं राज्य गठित राज्यर जो राजधानी फिर ताकु छुईब प्रत्येक जिलार सदर महकुमा से ही रास्ता एवं कहा प्रधान शहर एवं शिल्प केन्द्र सहित संयुक्त करिथाए अर्थात राज्य राजपथ रे कौन हुए राज्यर राजधानी ता सहित विभिन्न जिलार सदर महकुमा बड़ बड़ शहर एवं शिल्प केन्द्र मान को जो रास्ता छुई थाए राज्य राजपथ ओडिशा रे राज्य राजपथ संख्या 38 पे कत 38 टी अच्छी जातीय राजपथ भारत रे मन पक दे ठीक अच्छे पे आम सरीगला
ଦେଶ ସରିଗଲା ରାଜ୍ୟପଥ ଆସିଗଲା ଏବେ ତ କିଏ ଆସିବ ଜିଲ୍ଲା ଆସିବ ମୁଖ୍ୟ ଜିଲ୍ଲା ସଡ଼କ ଦେଖ ପିଲାମାନେ କ'ଣ ପ୍ରଧାନ ଜିଲ୍ଲା ସଡ଼କ ସମ୍ପୃକ୍ତ ଜିଲ୍ଲା ସଦର ମହକୁମା ଅର୍ଥାତ୍ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ଥାଏ ସେଇ ସଦର ମହକୁମାକୁ ସେଇ ଜିଲ୍ଲାର ଆଉ ଯେଉଁ ସହର ଥିବ ତାକୁ ଯିଏ ସଂଯୋଗ କରିଥିବ କିମ୍ବା ବଡ଼ ବଡ଼ ଗ୍ରାମ ବଡ଼ ଛୋଟ ଗ୍ରାମ ନୁହେଁ ବଡ଼ ବଡ଼ ଗ୍ରାମ ତାପରେ ବିଭିନ୍ନ ସହର ଯଦି ସେଟା ଯାଇଛି ସଦର ମହକୁମାକୁ ସେ ହେବା ଜିଲ୍ଲା ମୁଖ୍ୟ ସଡ଼କ ସେ ହେବ ଜିଲ୍ଲା ମୁଖ୍ୟ ସଡ଼କ ଆସ ଅନ୍ୟାନ୍ୟ ଗୌଣ ସଡ଼କ ଆମେ ଦେଖିଦେଲେ ଜିଲ୍ଲା ମୁଖ୍ୟ ସଡ଼କରେ ବିଚାର କଲେ ଏବେ ଆସ ଅନ୍ୟାନ୍ୟ ଗୌଣ ସଡ଼କ ଅନ୍ୟାନ୍ୟ ଗୌଣ ଜିଲ୍ଲା ସଡ଼କ ପ୍ରଧାନ ଜିଲ୍ଲା ସଡ଼କ ଗୁଡ଼ିକୁ ସଂଯୋଗ କରିଥାଏ ଅନ୍ୟାନ୍ୟ ଗୌଣ ସଡ଼କ ଏ କାହାକୁ ସଂଯୋଗ କରିବ ଜିଲ୍ଲାର ଯେଉଁ ସଡ଼କ ତାକୁ ଏ ସଂଯୁକ୍ତ କରିବ ଅନ୍ୟାନ୍ୟ ଗୌଣ ସଡ଼କ ପିଲାମାନେ ଗ୍ରାମୀଣ ସଡ଼କ ଦେଖିଥିବ ତୁମ ଅଞ୍ଚଳରେ ତୁମ ଗାଁ ପାଖରେ ଅନେକ ଛୋଟ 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 ଗାଁ ସବୁ ଥାଏ ଏଇ ଛୋଟ ଛୋଟ ଗାଁକୁ ଯେଉଁ ରାସ୍ତା ସଂଯୋଗ କରିଥାଏ ଯେଉଁ ରାସ୍ତା ସଂଯୋଗ କରିଥାଏ ସେ ହେଲା ଗ୍ରାମୀଣ ସଡ଼କ ଗ୍ରାମୀଣ ପିଲାମାନେ ମନେ ରଖ ଗ୍ରାମରୁ ଗ୍ରାମୀଣ ହୋଇଛି ଏ କ'ଣ ଯେ ପ୍ରତ୍ୟେକ ଛୋଟ ଛୋଟ ଗ୍ରାମକୁ ଏ ସଂଯୋଗ କରିବ ଗ୍ରାମୀଣ ସଡ଼କ ବା ଗ୍ରାମ୍ୟ ସଡ଼କ ବିଭିନ୍ନ ଗ୍ରାମ ଗୁଡ଼ିକୁ ସଂଯୋଗ କରିଥାଏ ଆମ ଦେଶରେ ଏଥିରୁ କେତେକ କଚ୍ଚା ହେଇଥିବ ବୋଲେ ଟିକେ ମନେ ପକା ପିଲାମାନେ ଆଗ ଦେଖିଥିଲେ ରାସ୍ତା କଚ୍ଚା ରାସ୍ତା ପକ୍କା ରାସ୍ତା ଏ ଗ୍ରାମୀଣ ସଡ଼କରେ ପିଲାମାନେ କଚ୍ଚା ରାସ୍ତା ମଧ୍ୟ ଥାଏ କେତେକ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ସଡ଼କରେ ପରିବର୍ତ୍ତିତ ହେଉଛି ଏ ଯେଉଁ କଚ୍ଚା ସଡ଼କ ଥିଲା ଏ କଚ୍ଚା ସଡ଼କକୁ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତାକୁ ପରିବର୍ତ୍ତନ କରାଯାଉଛି କାହାକୁ କଚ୍ଚା ସଡ଼କକୁ ପିଲାମାନେ ସୀମାନ୍ତ ସଡ଼କ ଟିକେ ନୂଆ ନାଁ ଲାଗୁଥିବ ସୀମାନ୍ତ ପୁଣି କ'ଣ ପିଲାମାନେ ଆମର ଭାରତ ସୀମାକୁ ଲାଗି ପାକିସ୍ତାନ ଚୀନ ନେପାଳ ମିଆଁମାର ଏସବୁ ଦେଶ ଅଛନ୍ତି ତ ପିଲାମାନେ ଯଦି ଆମର ସୈନ୍ୟ ନଥିବେ ଯଦି ସୀମାନ୍ତରେ ସୈନ୍ୟ ଯଦି ତିନି ଦିନ ବାହାର କରାଯାଏ ସେ ଜଗା ନ ଯାଏ ତାହେଲେ ଆମ ଭାରତ ସାରଖାର ହୋଇଯିବ ଶତ୍ରୁମାନଙ୍କ ଦ୍ୱାରା ତେଣୁ ଧନ୍ୟବାଦ ସେଇ ସୈନ୍ୟମାନଙ୍କୁ ଯେଉଁମାନଙ୍କ ଦ୍ୱାରା ଆମେ ଆଜି ଏଇଠି ଅଛେ ଆରାମରେ ପଢ଼ିପାରୁଛେ ଆରାମରେ ଆମେ ଶୋଇପାରୁଛେ ତେଣୁ ସେଇ ସୈନ୍ୟମାନେ ଯୋଉ ଜଗିବେ ତା ପାଇଁ ଯୋଉ ଯିବା ଆସିବା କରିବେ ତାଙ୍କ ପାଇଁ ଗୋଟେ ରାସ୍ତା ଦରକାର ସୀମାନ୍ତରେ ଗୋଟେ ରାସ୍ତା ଦରକାର ଇଆଡ଼େ ପାକିସ୍ତାନର ସୀମା ଇଆଡ଼େ ଭାରତର ସୀମା ଯୋଉ ସୀମା ଅଛି ସେଠି ରାସ୍ତା ଥିବ ସେଟା ସୀମାନ୍ତ ସଡ଼କ ଯେଉଁ ସଡ଼କ ଗୁଡ଼ିକ ଦେଶର ସୀମାନ୍ତ ଅଞ୍ଚଳରେ ଦେଶର ସୁରକ୍ଷା ପାଇଁ ନିର୍ମିତ ହୋଇଥାଏ ପିଲାମାନେ କ'ଣ ପାଇଁ ଦେଶର ସୁରକ୍ଷା କେଉଁଥିପାଇଁ ସୁରକ୍ଷା ଦେଶର ସୁରକ୍ଷା ପାଇଁ ଇଏ ନିର୍ମିତ ହୋଇଛି ସୀମାନ୍ତ ସଡ଼କ ତାହାକୁ ସୀମାନ୍ତ ସଡ଼କ ବୋଲି କୁହାଯାଏ ଏଗୁଡ଼ିକ ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ ପରିଚାଳିତ ଏବଂ ସଂରକ୍ଷିତ ହୋଇଥାଏ କିନ୍ତୁ ପିଲାମାନେ ଟିକେ ଆଗରୁ କହୁଥିଲି ଆମର ଏ ଯୋଉ ଜାତୀୟ ରାଜପଥ ଏ ଜାତୀୟ ରାଜପଥ କାହା ଦାୟିତ୍ୱରେ ଚଳିବ ଏହାର ତିଆରି କରିବ କିଏ କରିବ ତାର ରକ୍ଷଣାବେକ୍ଷଣ କିଏ ଦେଖିବ ଆମ ଜାତି ଦେଖିବ ଆମର ଦେଶ ଦେଖିବ ଠିକ ସେହିପରି ଭାବରେ ରାଜ୍ୟ ରାଜପଥ କଥା କିଏ ବୁଝିବ ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାର ତାର କଥା ବୁଝିବେ ଠିକ ସେହିଭଳିଆ ଜିଲ୍ଲା ମୁଖ୍ୟ ସଡ଼କ କଥା କିଏ ବୁଝିବ ସେଇ ଜିଲ୍ଲା ହିଁ ତାର ଭଲ ମନ୍ଦ କଥା ସବୁ ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ ପରିଚାଳିତ ଏବଂ ସଂରକ୍ଷିତ ହୋଇଥାଏ କିଏ ତଦାରଖ କରେ ସୀମାନ୍ତ ସଡ଼କ ସଂସ୍ଥା ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ସୀମାନ୍ତ ସଡ଼କ ପୃଥିବୀର ଉଚ୍ଚତମ ସୀମାନ୍ତ ସଡ଼କ ତ ପିଲାମାନେ ଉଚ୍ଚ ଯୋଉ ସୀମାନ୍ତ ସଡ଼କ ପୁଣି ଉଚ୍ଚା ତାହାଠୁ ଉଚ୍ଚା ସମୁଦ୍ର ପତନ ଠାରୁ ଯିଏ ବେଶୀ ଉଚ୍ଚରେ ଅଛି ଯେଉଁ ସୀମାନ୍ତ ସଡ଼କ ସେ ହେବ ଆମର ଉଚ୍ଚତମ ସୀମାନ୍ତ ସଡ଼କ
तो पिला माने हमें साधारणतः जदि हमें जम्मू काश्मीर जीवा जम्मू काश्मीर समुद्र पतन ठारू सब उच्च जेहेतु से सीमांत सड़क तैयारी ता पृथ्वी सबुठ उच्चतम सीमांत सड़क जोटा कि आमर कौटी हिमाचल प्रदेश मनाली ठारू लद्दाख लेह पर्यंत पाखापाखी जो सीमांत सड़क अच्छी यह हूँ पृथ्वी उच्चतम सीमांत सड़क तो पाने आमे देखी आम जाने आमर बड़ बड़ सहर मानक गोटे रास्ता रास्तार ये पटर से पट को जीवाई बहुत कष्ट हुए आमे जापर ना सहजे आम जापर ना एत जोर गाड़ी चलता है आम तर जाटा संभव बहुत कष्ट पाने कौन करती केत देख पाने पट देख घर अच्छी एपटे घर अच्छी क्रस करेंगे उपरे गाड़ी जीवन केमी जीवे तल पटे पाने जो रास्ता अच्छे देख पाने रास्ता को तल पटे कर दिगला भूर तल पटे रास्ता ये पाने गाड़ी मोटर सब ये जी जहाँफल ये आम जो जावासवाटा आमको सहज ए पटर ए पट को जीवा सहज हम तो पाने भूमि ठारू निम्न थाए जनगहलीपूर्ण अंचल गुड़िक सड़क गोटे पार्श्व सड़क गोटे पार्श्व अन्य पार्श्व को जीवाई भू निम्न निर्माण कर सड़क को भूतल सड़क भू कले भू तले भूतल सड़क बोली कह जाए उपसड़क बोली कह जाए या द्वारा लोक मानकर जीवा आसवे कौन से असुविधा हुए ना देख पाने कौन लेख्या करुच आमर जीवा आसवा कर दरकार देख पा तले ट्रेन जापर कि क्रस कर कि ना कमी करम कोई ओभर फ्लाई कह पाने उड़ा फ्लाई कह उड़ा ओभर उपरे आम उपर किपर उड़ा बस ट्रक कार इतने उड़ा ताप पाने देख तैयारी फ्लाईओवर तैयारी या उपर आम अबाधे जीवास करें पटे ट्रेन जास कर फ्लाईओवर पाने देखि आम जो रास्ता तैयारी राउरकेला टू सुंदरगढ़ मझेरे मझेरे रास्ता टी उठाणिया थाए तो मझी तल मझे दे जावासवा करती कौन बहुत तले जो रास्ता अच्छे तो पाने फ्लाईओवर ये फ्लाईओवर गोटे कथा आसला आ गोटे कथा आसला भूतल रास्तार जो तले जो सड़क अच्छी भूतल जो रास्तार ऊपर सड़क अच्छी फ्लाईओवर पे बुझीगला ये फ्लाईओवर तो पाने आम आमर जहाँ जानवा कथा जाणीगले कौन जाणिले जातीय सड़क राज्य जातीय राजपथ राज्य राजपथ तापर जिला मुख्य सड़क अन्य गुण सड़क तापर ग्रामीण सड़क एवं सीमांत सड़क कथा आम जाणीगले तो पाने आस आम आज टे मन पकड़ कौन पड़े टे मन पकईदे आम जहाँ शिखिले कौन शिखिले विभिन्न सामग्री किंबा यात्री मानकु गोटे स्थान रु अन्य स्थान को नेबा आनिबा प्रक्रिया को परिवहन कहा जाए पिला माने परिवहन रे लोक मध्य जिबे सहित आम सामग्री मध्य नहीं पार ता द्वारा परिवहन कार्य करा जाए ताकु जान बा वाहन कहा जाए आगे जान बाहन कौन थी गाई घोड़ा ओट गध ये सब जान बाहन आगे एवं समय बहुत बदली जानेक कि अच्छी जान बाहन जो पथ दे परिवहन प्रक्रिया करा जाए परिवहन पथ कहा जाए जो बाटर में जीवास करू सामान पत्र नेवा करू से परिवहन पथ स्थलपथ जलपथ और आकाशपथ मध्यम परिवहन कार्य करा जाए टी आगु आम आलोचना करू चले सड़क पथ देशर प्रत्येक ग्राम और सहर जनबसति अन्य स्थान मान को संजोग करपर स्थान ना जो रास्ता ना रास्ता निश्चय अच्छे कच्चा सड़क और
ଓ ପକ୍କା ସଡ଼କ ପଥ ଏପରି ଦୁଇ ପ୍ରକାରର ସଡ଼କ ପଥ ଦେଖାଯାଏ। ଦେଖିଥିଲେ ମାଟି ରାସ୍ତା ଏବଂ ପିଚୁ ରାସ୍ତା ହଉ କିମ୍ବା ସିମେଣ୍ଟ ରାସ୍ତା ହଉ, କଚ୍ଚା ସଡ଼କ ଏବଂ ପକ୍କା ସଡ଼କ କଥା। ଜାତୀୟ ରାଜପଥ ଗୁଡ଼ିକ ବିଭିନ୍ନ ରାଜ୍ୟର ରାଜଧାନୀ ବନ୍ଦର ଆମ ଦେଶର ମୁଖ୍ୟ ସହର ଗୁଡ଼ିକୁ ସଂଯୁକ୍ତ କରିଥାନ୍ତି। ଏଗୁଡ଼ିକ କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ପରିଚାଳିତ ହୋଇଥାଏ। ଯୋଉ ଜାତୀୟ ରାଜପଥ ଅଛି ପିଲାମାନେ, ଏବେ ଆମ ସରକାର କିଏ ସରକାର? ମୋଦି, ମୋଦି ସରକାର। ମୋଦି ସରକାର ତାର ଭଲ ମନ୍ଦ କଥା ଦେଖନ୍ତି। ରାଜ୍ୟ ରାଜପଥ ଗୁଡ଼ିକ ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପ କେନ୍ଦ୍ର ସହ ସଂଯୋଗ କରିଥାଏ। ପିଲାମାନେ ୟାର ଭଲ ମନ୍ଦ କଥା କିଏ ବୁଝେ? ରାଜ୍ୟ ସରକାର। ଆମ ରାଜ୍ୟର କୋଉ ସରକାର? ନବୀନ ସରକାର। ଏଇ ସେ ତାର ଭଲ ମନ୍ଦ କଥା ବୁଝନ୍ତି। ଜିଲ୍ଲା ପ୍ରଧାନ ଜିଲ୍ଲା ସଡ଼କ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମାକୁ ଜିଲ୍ଲାର ବିଭିନ୍ନ ସହର ଓ ବଡ଼ ବଡ଼ ଗ୍ରାମ ସହିତ ସଂଯୋଗ କରିଥାଏ। ଅନ୍ୟାନ୍ୟ ଗୌଣ ଜିଲ୍ଲା ସଡ଼କ ପ୍ରଧାନ ଜିଲ୍ଲା ସଡ଼କ ଗୁଡ଼ିକୁ ସଂଯୋଗ କରିଥାଏ। ବଡ଼ ବଡ଼ ଗାଁଠୁ ଯେତେବେଳେ ଆମେ ସଦର ମହକୁମାକୁ ଯିବା, ଯୋଉ ରାସ୍ତା ଛୁଇଁବ ସେ ହେଲା ଅନ୍ୟାନ୍ୟ ଗୌଣ ସଡ଼କ। ଦେଶର ସୀମାନ୍ତ ଅଞ୍ଚଳରେ ସୀମାନ୍ତ ସଡ଼କ ମାନ ରହିଛି। ଆଗରୁ ଆମେ କଥା କହୁଥିଲେ ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ସଡ଼କ ପୃଥିବୀର ଉଚ୍ଚତମ ସଡ଼କ। ପିଲାମାନେ ସେ ସୌଭାଗ୍ୟ ଆମର, ଆମେ ଗର୍ବରେ କହି ପାରୁଛୁ, କହିପାରୁଛୁ ଯେ ପୃଥିବୀର ଉଚ୍ଚତମ ସୀମାନ୍ତ ସଡ଼କ ଆମ ଭାରତରେ ଅଛି, ଆମେ ଗର୍ବରେ କହିପାରୁଛୁ। ଜନଗହଳିପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ସଡ଼କର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଭୂନିମ୍ନରେ ମାଟି ତଳେ ଭୂତଳ ସଡ଼କ ବା ଉପସଡ଼କ ନିର୍ମାଣ କରାଯାଇଥାଏ। ଆଉ ଗୋଟେ ହେଲା ବୃହତ ନଗରୀ ଗୁଡ଼ିକରେ ଜନଗହଳିପୂର୍ଣ୍ଣ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ସଡ଼କଠାରୁ ଉଚ୍ଚରେ ଫ୍ଲାଇ ଓଭର ନିର୍ମାଣ କରାଯାଏ। ଫ୍ଲାଇ ପିଲାମାନେ ଉଡ଼ିବ, ଉପରେ ଉଡ଼ିବ, ଫ୍ଲାଇ ଓଭର ମନେ ରଖିବ। ତ ପିଲାମାନେ ଆମେ ଆଜି ପଢ଼ି ସାରିଦେଇଛେ, ଆସ ଆମେ କ'ଣ ଜାଣିଲେ, କ'ଣ ଶିଖିଲେ, କ'ଣଟା ମନେ ପକେଇଲେ ଆଜି ଟିକେ ଆମେ ଏଟାକୁ ଜାଣିବା। ପ୍ରଶ୍ନାବଳୀ ପ୍ରଶ୍ନ ନମ୍ବର ଏକ, ଚିହ୍ନ ସ୍ଥାନ ପୂରଣ କର। ସାହିତ୍ୟରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ସବୁଠୁ କମ୍ ସମୟ ଲାଗିବ ହେଲିକପ୍ଟର, ଉଡ଼ାଜାହାଜ, ସୁପରସୋନିକ ଜେଟ୍ ବିମାନ? ପିଲାମାନେ ଉତ୍ତର ଆସିବ ସୁପରସୋନିକ ଜେଟ୍ ବିମାନ, ଯାହାର ବେଗ, ଯାହାର ସ୍ପିଡ୍ ପିଲାମାନେ ଶବ୍ଦ ଆମେ ଯୋଉ ଶବ୍ଦ କହୁଛୁ ତାର ବେଗଠୁ ବି ଆଉ ବେଶୀ। ଉତ୍ତର ହେବ ସୁପରସୋନିକ ଜେଟ୍ ବିମାନ, ଭେରି ଗୁଡ୍। ଡ୍ୟାସ୍କୁ ମରୁଭୂମିର ଜାହାଜ କୁହାଯାଏ? ଓଟକୁ ମରୁଭୂମିର ଜାହାଜ କୁହାଯାଏ। ବୃହତ ନଗରୀ ଗୁଡ଼ିକରେ ଜନଗହଳିପୂର୍ଣ୍ଣ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ସଡ଼କଠାରୁ ଉଚ୍ଚାରେ ଗ୍ୟାସ୍ ନିର୍ମାଣ କରାଯାଏ, କିଏ କହିବ? ଭେରି ଗୁଡ୍ ଫ୍ଲାଇ ଓଭର, ଭେରି ଗୁଡ୍। ପିଲାମାନେ ମନେ ପକେଇବ, ଫ୍ଲାଇ ଉଡ଼ିବା, ଉପରେ ଉଡ଼ିବା, ତଳେ ଭୂଇଁ ଥିବ ଆମେ ଉପରେ ଉଡ଼ିବା, କୋଉଥିରେ? କାର୍ରେ ଉଡ଼ିବା, ଯିବା କେମିତି? ଫ୍ଲାଇ ଓଭର। ପିଲାମାନେ ଏବେ ଆସ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। କ ସ୍ତମ୍ଭରେ ଅଛି ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ, ଗ୍ରାମୀଣ ସଡ଼କ। ଖ ସ୍ତମ୍ଭରେ ଅଛି ସମ୍ପୃକ୍ତ ରାଜ୍ୟର ରାଜଧାନୀ ଜିଲ୍ଲାର ସଦର ମହକୁମାକୁ ସଂଯୋଗ କରେ। ବିଭିନ୍ନ ରାଜ୍ୟର ରାଜଧାନୀ ବନ୍ଦର ମୁଖ୍ୟ ସହରକୁ ସଂଯୋଗ କରେ, ବିଭିନ୍ନ ଗ୍ରାମକୁ ସଂଯୋଗ କରେ। ସମ୍ପୃକ୍ତ ଜିଲ୍ଲାର ସଦର ମହକୁମା ସହର ଓ ବଡ଼ ବଡ଼ ଗ୍ରାମକୁ ସଂଯୋଗ କରେ। ତ ପିଲାମାନେ କିଏ କହିବ ଗୋଟେ କୁହ ତ? ଛତାସଙ୍ଗୀ ଗାର୍ଲସ ହାଇ ସ୍କୁଲ, ଛତାସଙ୍ଗୀ। ଜାତୀୟ ରାଜପଥ କୋଉଟା ହେବ? ଜାତୀୟ ଆମ ଦେଶର, ଦେଶ କଥା ଆସିଯିବ, ସମସ୍ତ ରାଜ୍ୟ କଥା ଆସିଛି ପିଲାମାନେ, ସମସ୍ତ ରାଜ୍ୟ ରାଜଧାନୀ କୋଉଟା ଅଛି? ବିଭିନ୍ନ ରାଜ୍ୟର ରାଜଧାନୀ ବନ୍ଦର ମୁଖ୍ୟ ସହରକୁ ସଂଯୋଗ କରେ। ଭେରି ଗୁଡ୍, ଭେରି ଗୁଡ୍, ଭେରି ଗୁଡ୍, ଭେରି ଗୁଡ୍। ଆସିଗଲା ଏବେ ରାଜ୍ୟ ରାଜପଥ କହ ପିଲାମାନେ।
ବିଏସ୍ ହାଇସ୍କୁଲ ରାଜ୍ୟ ରାଜପଥ ରାଜ୍ୟ ଭିତର କଥା ରାଜ୍ୟର ରାଜଧାନୀ ସମୃକ୍ତ ରାଜ୍ୟର ରାଜଧାନୀ ଜିଲ୍ଲାର ସଦର ମହକୁମାକୁ ସଂଯୋଗ କରେ ଭେରି ଗୁଡ୍ ପିଲାମାନେ ଯେହେତୁ ରାଜ୍ୟ ରାଜପଥ କଥା ଆସିଗଲା ଆମ ରାଜ୍ୟ ଭିତର କଥା ରାଜ୍ୟର ରାଜଧାନୀକୁ ସଂଯୁକ୍ତ କରିବ କିଏ ସମସ୍ତ ଜିଲ୍ଲାର ସଦର ମହକୁମା ଆସିଗଲା ଏବେ ପିଲାମାନେ ମୁଖ୍ୟ ଜିଲ୍ଲା ସଡକ ମୁଖ୍ୟ ଜିଲ୍ଲା ପିଲାମାନେ ଜିଲ୍ଲା କଥା ଆସିଗଲା ଜିଲ୍ଲାରେ କିଏ ଆସିବ ସଦର ମହକୁମା ଆସିବ ତାକୁ ଯେ ଟଚ୍ କରିବ ଉତ୍ତର କହ ପିଲାମାନେ କୋଉଟା ହେଇଥିବ ଜିଲ୍ଲାର ସଦର ମହକୁମା ସହର ଓ ବଡ ବଡ ଗ୍ରାମକୁ ସଂଯୋଗ କରେ ଭେରି ଗୁଡ୍ ପିଲାମାନେ ଆମେ ଟିକେ ଖାଲି IQ ଖଟେଇବା କଥା ଦିମାଗ ଖଟେଇବା କଥା କୋଉ ଟର୍ମ ଅଛି ମୁଖ୍ୟ ଜିଲ୍ଲା ସଡକ ଜିଲ୍ଲା ଆସିଗଲା କୋଉ ଜାଗା ସଦର ମହକୁମାକୁ ଯିଏ ଟଚ୍ କରିବ ସଦର ମହକୁମା ସହର ଏବଂ ବଡ ବଡ ଗ୍ରାମକୁ ଯିଏ ସଂଯୋଗ କରିବ ସେ ହେଲା ଜିଲ୍ଲା ମୁଖ୍ୟ ଜିଲ୍ଲା ସଡକ ଗ୍ରାମୀଣ ସଡକ ବିଭିନ୍ନ ଗ୍ରାମକୁ ସଂଯୋଗ କରେ ଭେରି ଗୁଡ୍ ପ୍ରତ୍ୟେକ ଗାଁ ମାନଙ୍କୁ ଯୋଉ ରାସ୍ତା ପିଲାମାନେ ସଂଯୋଗ କରେ ସେ ହେଲା ଗ୍ରାମୀଣ ସଡକ ପିଲାମାନେ ମନେ ରଖିବ ଜାତୀୟ ରାଜପଥ ରାଜ୍ୟ ରାଜପଥ ଜିଲ୍ଲା ମୁଖ୍ୟ ସଡକ ଏବଂ ଗ୍ରାମୀଣ ସଡକ କଥା ପିଲାମାନେ କେତେ ବୁଝିଛ ଏବେ ଟିକେ ଟେଷ୍ଟ କରିବା ଗୋଟିଏ ଦେଶର ବିକାଶ ଦେଶର ପରିବହନ ଉପରେ ନିର୍ଭର କିପରି କରେ ଗୋଟିଏ ଦେଶର ସେଣ୍ଟ ମେରି ପିଲାମାନେ ଚେଷ୍ଟା କର କହିବା ପାଇଁ ଗୋଟିଏ ଦେଶର ବିକାଶ ଦେଶର ପରିବହନ ଉପରେ ନିର୍ଭର କରେ କିପରି ପିଲାମାନେ ଏ ତୁମ ପାଇଁ ଗୃହ କାର୍ଯ୍ୟ ଅଛି ତୁମେ ଏହାକୁ କରିବ ଏବଂ ନିଜର ଶିକ୍ଷକ ଶିକ୍ଷୟତ୍ରୀ ମାନଙ୍କୁ ଦେଖାଇବ ଯଦି ଏହା କରିକି ଦେଖେଇଦେଲ ଆମେ ଜାଣିଗଲେ ତମେ ଆଜିର ପାଠ ପୁରା ହଜମ କରିଦେଇଛ ତ ପିଲାମାନେ ଆମେ ଯେତେବେଳେ ବିଚାର କରିବା ଆମ ଏସିଆ କଥା ବିଚାର କରିବା ଜାପାନ କଥା ବିଚାର କରିବା ପିଲାମାନେ ଜାପାନ ଛୋଟ ଦେଶ ହେଲେ ବି ସେ ବିକଶିତ ଦେଶ ତାର ଆର୍ଥିକ ଅବସ୍ଥା ସ୍ୱଚ୍ଛ ଯୋଉ ପଟକୁ ଯିବ ତାଙ୍କ ରାସ୍ତା ଅତି ସୁନ୍ଦର ଯଦି ରାସ୍ତା ସୁନ୍ଦର ହେଇଥିବ ଆମେ ଜିନିଷପତ୍ର ସହଜରେ ନେବା ଆଣିବା କରିପାରିବା ଧରାଯାଏ ପିଲାମାନେ ଆମେ ଚାଷ କରିଛେ ଟମାଟୋ ଚାଷ କରିଛେ ଆମେ ବିକିବାକୁ ନେଉଛେ ସାଇକଲ ଅଛେ ବିକିବାକୁ ନେଉଛେ ଯଦି ରାସ୍ତା ଖରାପ ଅଛି ଆବଡ଼ା ଖାବଡ଼ା ଅଛି କ'ଣ ହେବ ପିଲାମାନେ ଯାହା ଟମାଟୋ ବିକ୍ରି କରିବାକୁ ନେଉଥିବା ସେ ପିଲାମାନେ ଉପରତଳ ହେଇ ଲୁଦୁବୁଦୁ ସଫ୍ଟ ହୋଇଯିବ ତା ଫଳରେ ଆମେ ତାକୁ ଠିକ ହିସାବରେ ବିକ୍ରି କରିପାରିବା ନାହିଁ ଦ୍ୱିତୀୟତଃ କ'ଣ ହେବ ଆମକୁ ଅଧିକ ସମୟ ଲାଗିବ ଯାହାଦ୍ୱାରା ଆମର ସମୟର ଆମେ ଲସ୍ ଗଲା ଯଦି ଆମେ ପିଲାମାନେ ମୋଟରସାଇକେଲରେ ଯାଉଛେ ତ ପିଲାମାନେ ଆମକୁ ଅଧିକ ପରିମାଣର ପେଟ୍ରୋଲ ଦରକାର କାର୍ରେ ଯାଉଛେ ଅଧିକ ପରିମାଣର ପେଟ୍ରୋଲ ଡିଜେଲ ପୋଡ଼ିଯିବ ଯୋଉଟାକି ଏ ସମ୍ପତ୍ତି ଆଉ ଫେରିବ ନାହିଁ ସେଇ ସମ୍ପତ୍ତି ବାହ୍ୟ ଦେଶକୁ ଆମ ସେ ଟଙ୍କା ବାହାର ଦେଶ ଉପରେ ପଳିଯିବ କାରଣ ବାହାର ଦେଶରୁ ଆମେ ଏ ପେଟ୍ରୋଲିୟମ ପଦାର୍ଥ ଆମଦାନୀ କରିଥାଉ ତ ଗୋଟେ ଦେଶ ବିକଶିତ ହେବ କେତେବେଳେ ଯଦି ପରିବହନ କାର୍ଯ୍ୟ ଠିକ ଭାବରେ ହେବ ରାସ୍ତା ଠିକ ଥିବ ଗମନାଗମନ ଠିକ ଥିବ ଯାନବାହନ ବଢ଼ିଆ ଥିବ ତାହେଲେ ଆମର ଦେଶର ବିକାଶ ହେଇପାରିବ ଅଯଥା ନହେଲେ ଆମ ଦେଶ ଏପରି ବିକଶିତ ଧୀରେ ଧୀରେ କଚ୍ଛପ ଗତିରେ ଆମ ଦେଶ ଉନ୍ନତି ଲାଭ କରିବ ତେଣୁ ପିଲାମାନେ ଆମେ ଯେତେବେଳେ ବଡ଼ ହେବା ଆମେ ଚେଷ୍ଟା କରିବା ଆମ ଦେଶର ପରିବହନ କାର୍ଯ୍ୟକୁ ଠିକ ଭାବରେ ତୁଳାଇବା ପାଇଁ ଚେଷ୍ଟା କରିବା ପରିବହନ କାର୍ଯ୍ୟକୁ ତଦାରଖ କରିବା ଯାହା ବି ପିଲାମାନେ ସୁନ୍ଦର ଭାବରେ ତୁମେ ଅଂଶଗ୍ରହଣ କରିଛ ସୁନ୍ଦର ଭାବରେ ଉତ୍ତର ବି ଦେଲ ତେଣୁ ମୋ ତରଫରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।